हेलो फ्रेंड्स नमस्कार। चलନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ଆଜିର ରେସିପିଟି ହେଉଛି ପରିବା ସିଝା ତରକାରୀ। ଏଟା ଗୋଟେ ବହୁତ ୟାକୁ ଯୋଗୀ ତରକାରୀ ମଧ୍ୟ କୁହନ୍ତି। ଆମ ଆଡ଼େ ତୁମ ଆଡ଼େ କ'ଣ କୁହନ୍ତି ମୋତେ କମେଣ୍ଟରେ କହିବେ। ଏଠି ମୁଁ ଗୋଟେ ପେନ୍ ନେଇଯାଉଛି, ସେଥିରେ ମୁଁ ଫୁଲକୋବି, ଗାଜର, ବାଇଗଣ, ଟମାଟୋ ଏବଂ ଆଳୁ ସବୁ କାଟିକି ନେଇଯାଇଛି। ସବୁକୁ ଗୋଟେ କୁକରରେ ମୁଁ ଏଡ୍ କରିଦେଉଛି। ଏଥିରେ 1 ଗ୍ଲାସରୁ 1.5 ଗ୍ଲାସ ପାଖାପାଖି ମୁଁ ପାଣି ଏଡ୍ କରିଦେଉଛି। ଦେନ୍ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ଏଡ୍ କରିକି ତାକୁ 2ରୁ 3ଟା ହୁଇସିଲ୍ ମାରିଦେବି। ଦେଲେ ପରିବା ସବୁ ଆମର ଭଲସେ ସିଝିଯିବ। ଏବେ ଦେଖନ୍ତୁ ମୁଁ ୟାକୁ ଗ୍ୟାସରେ ବସେଇବି ଏବେ। ଚାଲନ୍ତୁ ୟାକୁ ବସେଇଦେବା ଗ୍ୟାସରେ। ଏବେ ହେଇଗଲାଣି, ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ପରିବା ଆମର ପୁରାପୁରି ସିଝି ଯାଇଛି। ଏବେ ସବୁକୁ ମୁଁ ଗୋଟେ ବେଲାକୁ ଢାଳି ନଉଛି। ଦେନ୍ ଦେଖିପାରୁଥିବେ ପରିବା ସବୁ କେତେ ସୁନ୍ଦର ଭାବରେ ଆମର ସିଝିଯାଇଛି। ଟମାଟୋ ଗୁଡାକୁ ମୁଁ କାଢି ଦଉଛି ଟିକେ ଅଲଗା। ଦେନ୍ ଏଟାକୁ ଛୁଙ୍କା ଯିବ ନା ଟମାଟୋ ଗୁଡାକୁ। ଦେନ୍ ଦେଖନ୍ତୁ ଗୋଟେ କରେଇ ନେଇଯାଉଛି, ସେଥିରେ ମୁଁ ହାଫ୍ ଚାମଚ ତେଲ ଏଡ୍ କରୁଛି, କି 1 ଚାମଚ ଅଳ୍ପ ତେଲରେ ବି ଏଟା ହେଇଯିବ। ଦେନ୍ ତେଲ ଗରମ ହେଲା ପରେ ସେଥିରେ ମୁଁ ବଡି 2ଟା ଭାଜି ଆଣୁଛି। ବଡିଟା ଏଥିରେ ବହୁତ ସ୍ଵାଦିଷ୍ଟ ଲାଗିଥାଏ। ବଡିଟାକୁ ଲାଷ୍ଟରେ ହିଁ ତରକାରୀ ହେଇସାରିଲା ପରେ, ଛୁଙ୍କି ସାରିଲା ପରେ ତାକୁ ଏଡ୍ କରିବେ। ମୁଁ କିଛି ପଞ୍ଚ ଫୁଟଣ, 1 କଞ୍ଚା ଲଙ୍କା, କିଛି ରସୁଣ ଏବଂ 1 ତେଜପତ୍ର ନେଇଯାଇଛି। ଏ ସବୁକୁ ଏଥିରେ ଏଡ୍ କରିଦଉଛି। ଦେନ୍ ଟମାଟୋ ଯୋଉ ସିଝିକି ଥିଲା ସେ ସବୁ କାଢିକି ରଖିଥିଲି ଯୋଉ, ତାକୁ ଏଡ୍ କରିଦଉଛି ଏଥିରେ। ଦେନ୍ ଏଥିରେ ଜିରା ଗୁଣ୍ଡ ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଯଦି ଆପଣଙ୍କୁ ଭଲ ଲାଗେ ତ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ ଏଇ ମସଲାଟି ଆମର ହେଇଗଲାଣି। ଏବେ ଏଥିରେ ଯୋଉ ପରିବା ସିଝିକି ଥିଲା ତାକୁ ମୁଁ ଏଡ୍ କରିଦେଲି ସବୁ। ଦେନ୍ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟେଇଦବା, ନହେଲେ ପାଣିଟା ଯୋଉ ସ୍ମେଲ୍ କରିବ ଟିକେ ଭଲ ଲାଗିବନି, ପାଣିଆ ପାଣିଆ ଲାଗିବ। ଦେଖନ୍ତୁ ଆମର ଏବେ ପୁରାପୁରି ରେଡି ହେଇଗଲାନି। ମୁଁ ଏଥିରେ ଉପରେ ଟିକେ ଘର ବାଲା ଜିରା ଗୁଣ୍ଡ କରିଥିଲି ତାକୁ ଏଡ୍ କରିଦେଇଛି। ଦେନ୍ ଏଥିରେ ଯୋଉ ବଡି ଭାଜିକି ରଖିଥିଲି ତାକୁ ଏଡ୍ କରିଦେଇଛି ଉପରେ। ବଡି ଦେବା ଦ୍ୱାରା ଟେଷ୍ଟ ଆହୁରି ଅଧିକ ବଢିଯାଏ। ଏବେ ମୁଁ କିଛି ଧଣିଆ ପତ୍ର କାଟିକି ରଖିଥିଲି ତାକୁ ଏଡ୍ କରିଦେଲି। ଦେନ୍ ଚାଲନ୍ତୁ ୟାକୁ ଖାଇବା। ଏବଂ ଆପଣମାନେ ବି ନିଶ୍ଚିତ ୟାକୁ ଟ୍ରାଏ କରନ୍ତୁ ଏବଂ ମୋତେ କମେଣ୍ଟରେ କୁହନ୍ତୁ ଭଲ ହେଲା କି ନାହିଁ। ବାଏ ବାଏ।